ନବରଙ୍ଗପୁର 108 କର୍ମଚାରୀ ନବରଙ୍ଗପୁରର 108 କର୍ମଚାରୀ ଆଜି ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ବ୍ଲକରେ ହେଉଥିବା ଜନଶୁଣାଣି କାର୍ଯ୍ୟକ୍ରମରେ ମାନ୍ୟବର ଜିଲ୍ଲାପାଳଙ୍କୁ ମିଶିଛନ୍ତି। ସେମାନେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି, ସେ ଗୁହାରି ଜଣାଇଛନ୍ତି, ନମସ୍କାର କରିଛନ୍ତି, ଆମକୁ ଚଳିବା ପାଇଁ ଟିକେ ବ୍ୟବସ୍ଥା କରନ୍ତୁ, ରହିବା ପାଇଁ ଟିକେ ଘର ଦିଅନ୍ତୁ, ଖାଇବା ପାଇଁ ଟିକେ ପେଜ ଦିଅନ୍ତୁ। ନିଶ୍ଚିତ ଭାବରେ ଦୁଃଖର ବିଷୟ, କହିଲେ ମୋର ଦେହ ଶୀତେଇ ଯାଉଛି। ଏ ଦିନର ଯିଏ ହରହ ମାନେ କର୍ମରତ ମଣିଷ, ନିଜେ ନିଜର ଜୀବନକୁ ଦ୍ୱାହି ଦେଇ ନିଜର ଜୀବନକୁ ସମ୍ପୂର୍ଣ୍ଣ ରୂପେ ପର ପାଇଁ ଦାନ କରିଦେଇଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ସୈନିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଟାଇମ୍ରେ କରୋନା ହେଇଥିଲା ସେଇ ଟାଇମ୍ରେ ଏମାନଙ୍କର ଯେଉଁ ଅହରହ କାମ, ଦିନ ରାତି ତମା ନ ଖାଇ ନ ପିଇ ନ ସେ, ଆଜି ସେମାନଙ୍କୁ ପଚାରିବା। ଭାଇ ଆପଣ କିଏ? ନମସ୍କାର ଆଜ୍ଞା, ମୁଁ ସୁଜିତ ବତ୍ରା, ନବରଙ୍ଗପୁର ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ସଭାପତି। ଆଉ ଦୀର୍ଘ 2013 ମସିହାରୁ ଆଜି ଯାଏଁ ଆମେ ନିଃସ୍ୱାର୍ଥ ଓ ନିଃସ୍ୱାର୍ଥପର ଭାବରେ କାମ କରି ଆସୁଛୁ। ଆଉ ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, କରୋନା ମହାମାରୀ ଏବଂ ସାମୂହିକ ଦୁର୍ଘଟଣା, ଯେଉଁଟା ଆମର ଏଇ ଟ୍ରେନ୍ ଦୁର୍ଘଟଣା ବାଲେଶ୍ୱର, ତ ସବୁଠି ଆମେ ନିଃସ୍ୱାର୍ଥପର ଭାବରେ ସେବା ଦେବା। କ'ଣ ଆପଣ ଅଭିଯୋଗ ଦେଇଛନ୍ତି? ଆଜ୍ଞା, ଆମର ଯେଉଁ 6 ଦଫା ଦାବି ନେଇକରି ଆସୁଛୁ, ଆମେ କଲେକ୍ଟର ସାର୍ଙ୍କ ଦ୍ୱାରସ୍ଥ ହେଇଛୁ। ଆଉ 6 ଦଫା ଦାବି ଭିତରେ ଆମର ପ୍ରଥମ ଦାବି ହେଲା ଆଜ୍ଞା, ଆମର ଦରମା ବୃଦ୍ଧି କରାଯାଉ, ନଚେତ ଯଦି ଆମେ 12 ଘଣ୍ଟା ଯେଉଁଟା ଡ୍ୟୁଟି କରୁଛୁ ତାକୁ 8 ଘଣ୍ଟିଆ ଡ୍ୟୁଟି କରିକି ଗୋଟେ ସ୍ୱତନ୍ତ୍ର ପ୍ୟାକେଜ କରାଯାଉ, ଆମର ବାର୍ଷିକ ଦରମା ବୃଦ୍ଧି କରାଯାଉ, ଆମକୁ ଯେଉଁ ଆମେ ଲୋକମାନଙ୍କର ଆକ୍ରମଣର ଶିକାର ହେଉଛୁ ସେଇଟା ତାଙ୍କୁ ବି କିଛି ଆମକୁ ଆମ କଥା ବିଚାର କରିକିରି ତାଙ୍କୁ ଦଣ୍ଡବିଧାନ, ଆମର ରହିବା ପାଇଁ ଆଉ ଶୌଚାଳୟ ବ୍ୟବସ୍ଥା ଟିକେ ସେଟା ଗୋଟେ ବ୍ୟବସ୍ଥା କରାଯାଉ, ଏବଂ ଆମର ଇନ୍ସୁରାନ୍ସ ଆଜ୍ଞା, ଆମେ ଆମର ଏମ୍ଏଲ୍ ସାର୍ ମାନଙ୍କୁ, ଏମ୍ପି ସାର୍ଙ୍କୁ, ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, 5G ସଚିବ ସାର୍ଙ୍କୁ, ଜିଲ୍ଲାପାଳ ସାର୍ଙ୍କୁ, ସମସ୍ତଙ୍କୁ ଦିଆହେଉଛି ଆଜ୍ଞା। ନବରଙ୍ଗପୁର ଜିଲ୍ଲାର ସମସ୍ତ ଆମର ଜିଲ୍ଲାପାଳ ସାର୍ଙ୍କୁ, ଏମ୍ଏଲ୍ ସାର୍ଙ୍କୁ, ଏମ୍ପି ସାର୍ଙ୍କୁ, ସମସ୍ତଙ୍କୁ ଦିଆହେଉଛି। ସିଡିଏମ୍ ସାର୍ଙ୍କୁ, ପ୍ରତ୍ୟେକ ଜିଲ୍ଲା ଆମର 30 ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାରେ ଦେଉଛନ୍ତି ଆଜ୍ଞା। ଏଠି ମୁଁ ଅନୁମାନ କରିଛି ଯେ ଆଜି ନିଶ୍ଚିତ ଭାବରେ ସରକାର ଏମାନଙ୍କର କଥା ସ୍ୱୀକାର କରିବେ, କାରଣ ଏମାନଙ୍କ ଦୁଃଖ ଜାଣିବା ପାଇଁ କେବଳ ତ ଜଣେ ସରକାର ହିଁ ଅଛନ୍ତି ନା, ତ ନିଶ୍ଚିତ ଭାବରେ ପ୍ରତ୍ୟେକ 108 ଆମ୍ବୁଲାନ୍ସ ରହୁଥିବା ସ୍ଥାନରେ କର୍ମଚାରୀମାନଙ୍କର ପାଇଁ ଗୋଟେ ଗୋଟେ ଶୌଚାଳୟ କରନ୍ତୁ। ଆଉ ଏମାନଙ୍କର ଯେଉଁ ଦୁର୍ଘଟଣା ଘଟୁଛି, ଏମାନଙ୍କୁ ବିଭିନ୍ନ ପ୍ରକାର ତାଳନା ହେଉଛି, ଏମାନଙ୍କୁ ବିଭିନ୍ନ ପ୍ରକାର ଯାତନା ହେଉଛି, ଏମାନଙ୍କୁ ସେଥିପାଇଁ ଗୋଟେ ଆଇନ କାନୁନ ତିଆରି କରନ୍ତୁ ବୋଲି ସେମାନେ ଆଜି ଜିଲ୍ଲାପାଳଙ୍କୁ ଗୋଟେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ତ ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭାଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ନମସ୍କାର।